ଲକ୍ଡାଉନ୍ ଓ ସଟ୍ଡାଉନ୍ରେ ଅସହାୟ ଲୋକଙ୍କୁ ସହାୟତା, ଖାଦ୍ୟ ପାଇଁ ହଇରାଣ ହେଉଥିବା ଲୋକଙ୍କୁ ସହାୟତାର ହାତ ବଢ଼ାଇଲା ବଲାଙ୍ଗୀର ଜିଲ୍ଲା ମାହେଶ୍ୱରୀ ସଂଗଠନ। ଏବେ ସବୁକିଛି ବନ୍ଦ ଥିବାବେଳେ ଦିନ ମଜୁରିଆ ଶ୍ରେଣୀର ଲୋକେ ଖାଇବା ପାଇଁ ନାନାଦି ହଇରାଣ ହେଉଛନ୍ତି, ତେଣୁ ସଂଗଠନ ପକ୍ଷରୁ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମାନେ ଇଟା ହିଁ ଆକ୍ଚୁଆଲି ଗୋଟେ ଇଣ୍ଟର୍ନାଲ୍ ହାପିନେସ୍ ଜାଣିଥିସି, ଇଥିରୁ ହିଁ ମିଲ୍ସି। ଆର୍ ଇଟା ମାନେ ଇ ଲକ୍ଡାଉନ୍ ପରେ ଇଟା ବୋଧେ ସେକେଣ୍ଡ ଫେଜ୍ ଆ, ବିକଜ୍ ମାନେ ଇତାର ଆଗରୁ ବି ଆମେ ଆଉ ଗୋଟେ ଯାହାକେ ଯାଇକିନା ସେଟା ବି ଗୋଟେ ସ୍ଲମ୍ ଏରିଆ, ସେନ ମାତ୍ର 7 ଘର ଅଛନ୍, ଆଉ ସେନ ମାନେ ଯେନ୍ କୁଷ୍ଠ ରୋଗୀ ମାନେ ସେମାନେ ରହୁଛନ୍, ଆର୍ ସେମାନଙ୍କୁ ପହଲା କରି ଦେଇଥିନୁ। ଆଉ ଇଟା ସେକେଣ୍ଡ ଟାଇମ୍ ଏ, ବିକଜ୍ ଇ ଜାଗାରେ ବି ମାନେ ପ୍ରଶାସନ ପହଞ୍ଚି ନି ପାର୍ବାର୍ କି ଲୋକ ମାନେ ଆହୁରି ବି ଲୋକ ପହଞ୍ଚି ନି ପାର୍ବାର୍, ତ ହୁଏତ ଆପଣଙ୍କର ମାଧ୍ୟମରେ ଆମେ ଦେଲା ପରେ ଆପଣଙ୍କର ମାଧ୍ୟମରେ ଆହୁରି ବି ଲୋକ ଆସିକିନା ତାଙ୍କୁ ହେଲ୍ପ କରିବେ ବୋଲିକିନା ମୋର ଆଶା। ବହୁତ ଭଲ ଲାଗୁଛେ, ଏଇଟା ଆମର ଛବିଲୁ ଗୋଟେ ଆଶାଟେ ଥିଲା ଯେ ଆମେ କେନ୍ତା ଅଲଗା ଲୋକ ହେଲ୍ପ କରିପାରମୁ, ଆଉ ମହେଶ୍ୱର ସଂଗଠନ ଆମକୁ ଗୋଟେ ପ୍ଲାଟଫର୍ମ ଦେଲା ଯେନ୍ଟାକି ଲୋକମାନଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ହେଇପାରମୁ। ସେଥିର୍ଲାଗି ବହୁତ ଖୁସି ଲାଗ୍ସି, ଛୁଆମାନଙ୍କର ମୁହଁରେ ଯେନ୍ ହର୍ଷ ଟିକେ ଦେଖ୍ବାର୍ ଲାଗି ବହୁତ ଭଲ ଲାଗ୍ସି। ସଂଗଠନର ସଦସ୍ୟମାନେ ମିଶି ଚାଉଳ, ଡାଲି ଏବଂ ବିସ୍କୁଟ ପ୍ୟାକିଂ କରିଥିଲେ। ପରେ ସଂଗଠନର ମୁଖ୍ୟ ପରିଚାଳକ ଅଙ୍କୁଶ ପାଣ୍ଡିଆ ସମସ୍ତ ସଦସ୍ୟଙ୍କ ସହ ମିଶି ବଲାଙ୍ଗୀରସ୍ଥିତ ସାଗର ଡିଗ୍ରା ଗାଁକୁ ଯାଇ ଏସବୁ ବଣ୍ଟନ କରିଛନ୍ତି। ସଂଗଠନର ଉପଦେଷ୍ଟା ଦିନେଶ ଶର୍ମା ମଧ୍ୟ ଲୋକଙ୍କ ଦୁଃଖ ସୁଖ ବୁଝିବା ସହ ସେମାନଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ସାଗର ଡିଗ୍ରା ବୋଲିକିରି ଜାଗା କହୁଛନ୍, ଯେନେ 20 ଘର ଖଣ୍ଡେ ରହୁଛନ୍, ସେ 20 ଘରଟା ପୁରା ଅତି ପିଛିଡ଼ିଲା ଏରିଆରେ ଅଛନ୍ ସେମାନେ। ଇଭେନ୍ ଆପଣ ଆଜି ଆସିଲାକେ ଆମେ ଜାଣିପାରିଲୁ ଯେ ସେନେ ଲାଇଟ୍, ଇଭେନ୍ ଲାଇଟ୍ ତ ସେନ୍କେ ପହଞ୍ଚି ନେଇ ପାରିଦାଲି। ଗୋଟେ ବଲାଙ୍ଗୀରର 5 କିଲୋମିଟର ରେଡିଅସ୍ରେ ଯଦି ଗୋଟେ ଗାଁରେ ଯଦି ଲାଇଟ୍ ନାଇଁ ନବ ବୋଲେ ତାର୍ନୁ ବଡ଼ ଦୁଃଖଦ କଥା ଆର୍ କିଛି ନାଇଁନ। ସେଟା ବି ଆମେ ସେ ଉପରେ ବି ଆମେ କିଛି କରବାକେ ଚାହୁଁଛୁ। ଆର୍ ଆଜିକା ଯେନ୍ ଲେବର୍ମାନଙ୍କୁ ଦିଆଯାଇଛେ ସେଟା ଗୋଟେ ଏଟଲିଷ୍ଟ ତାଙ୍କୁ ପୁରା ବଡ଼ ସପୋର୍ଟ ତ ନେଇ କହେ, ବାକି ଏଟଲିଷ୍ଟ 7 ଦିନ କି 8 ଦିନ ତକ ତାଙ୍କର ଖାଇବାର ପିଇବାର ବ୍ୟବସ୍ଥା କରାଯାଇଛି 20 ଘରଙ୍କ ଲାଗି। ଆଗକେ ବି ଯାହା ଦରକାର ପଡ଼ବା ଆମେ ସବୁବେଳେ ଲେବର କ୍ଲାସମାନଙ୍କର ସାଙ୍ଗେ ସବୁବେଳେ ଯୋଡ଼ି ଥିକି ରହୁ। ମାହେଶ୍ୱରୀ ସଂଗଠନ ଦୀର୍ଘ ବର୍ଷ ହେବ ଲୋକଙ୍କୁ ବିଭିନ୍ନ ପରିସ୍ଥିତିରେ ସହାୟତାର ହାତ ବଢ଼ାଇ ଆସୁଛି। ବଲାଙ୍ଗୀରରୁ ରାଜ ବାଲୁକେଶ୍ୱର ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।